ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଦଗ୍ଧ ଚିନ୍ତାମଣି ବିଷୟରେ 40ଟି ଏମସିକ୍ୟୁ ଆଲୋଚନା କରିବା। ତେବେ ଆସନ୍ତୁ, ଆଲୋଚନା ପରିସର ମଧ୍ୟକୁ ଯିବା। ପ୍ରଶ୍ନ ନମ୍ବର 1। ପିତା ଇନ୍ଦ୍ରଜିତ ସାମନ୍ତସିଂହାର ଓ ମାତା ତୁଳସୀ ଦେବୀଙ୍କ ଠାରେ କେଉଁ ବିଶିଷ୍ଟ ରୀତିକବି ଜନ୍ମଗ୍ରହଣ କରିଥିଲେ? କ ରାମକୃଷ୍ଣ ସାମନ୍ତସିଂହାର, ଖ ଅଭିମନ୍ୟୁ ସାମନ୍ତସିଂହାର, ଗ ରଘୁନାଥ ସାମନ୍ତସିଂହାର, ଘ ସୁରଥ ଛୋଟରାୟ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଅଭିମନ୍ୟୁ ସାମନ୍ତସିଂହାର। କବି 2 ନମ୍ବର, କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥାନ କେଉଁଠି? କ ଘୁମୁସର ଗଞ୍ଜାମ, ଗ ବାଲିଆ ଯାଜପୁର, ଖ କପିଳେଶ୍ୱର ପୁରୀ, ଘ ବାଙ୍କିମୁହାଣ ପୁରୀ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ବାଲିଆ ଯାଜପୁର ଠାରେ। 3 ନମ୍ବର, ଅଭିମନ୍ୟୁ ସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? କ 1807 ମସିହା, ଖ 1750 ମସିହା, ଗ 1757 ମସିହା ଏବଂ ଘ 1775 ମସିହା। ତେବେ ଏହାର ସଠିକ ଉତ୍ତରଟି ହେଲା 1757 ମସିହା, ଅପସନ ଗ। 4 ନମ୍ବର ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ କିଏ? କ ଶ୍ରୀ ଚୈତନ୍ୟ ଦେବ, ଖ ଟଙ୍କଧର ନାୟକ, ଗ ଦୀନକୃଷ୍ଣ ଦାସ ଏବଂ ଘ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ହେଉଛନ୍ତି ସାମନ୍ତସିଂହାରଙ୍କର ଗୁରୁ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ରାମକୃଷ୍ଣ ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି ଅଭିମନ୍ୟୁ ସାମନ୍ତସିଂହାର କେଉଁ କାବ୍ୟଟି ରଚନା କରିଥିଲେ? କ ପ୍ରେମ ଚିନ୍ତାମଣି, ଖ ସୁଲକ୍ଷଣା, ଗ ବିଦଗ୍ଧ ଚିନ୍ତାମଣି ଏବଂ ଘ ପ୍ରେମ କଳା। ତେବେ ଏହାର ସଠିକ ଉତ୍ତରଟି ହେବ ଗ ବିଦଗ୍ଧ ଚିନ୍ତାମଣି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, ଅଭିମନ୍ୟୁ ସାମନ୍ତସିଂହାର କେଉଁ ଭକ୍ତି ଧର୍ମ ଉପାସକ ଥିଲେ? କ ତାନ୍ତ୍ରିକ ବୌଦ୍ଧ, ଖ ଗୌଡୀୟ ବୈଷ୍ଣବ, ଗ ଶୁଦ୍ଧା ଭକ୍ତି ଏବଂ ଘ ଉତ୍କଳୀୟ ବୈଷ୍ଣବ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଶୁଦ୍ଧା ଭକ୍ତି। 7 ନମ୍ବର, ବିଦଗ୍ଧ ଚିନ୍ତାମଣି କେଉଁ ଭକ୍ତି ରସାତ୍ମକ କାବ୍ୟ? କ ଶାକ୍ତ, ଖ ବୈଷ୍ଣବ, ଗ ଶୈବ, ଘ ବୌଦ୍ଧ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ବୈଷ୍ଣବ ଧର୍ମ ରସାତ୍ମକ କାବ୍ୟ। 8 ନମ୍ବର, ବିଦଗ୍ଧ ଚିନ୍ତାମଣିର ମୋଟ ଛାନ୍ଦ ସଂଖ୍ୟା କେତେ? କ 58, ଖ 48, ଗ 34, ଘ 96। ତେବେ ଏହାର ସଠିକ ଉତ୍ତରଟି ହେବ ଘ 96। 9 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟଟିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? କ ରୁ କ୍ଷ ପର୍ଯ୍ୟନ୍ତ 34 ବର୍ଣ୍ଣାବ୍ୟ ନିୟମ, ଖ ଅ ରୁ କ୍ଷ 49 ବର୍ଣ୍ଣାବ୍ୟ ନିୟମ, ଗ ଅ ରୁ କ୍ଷ ପର୍ଯ୍ୟନ୍ତ 50 ବର୍ଣ୍ଣାବ୍ୟ ନିୟମ, ଘ କୌଣସିଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ଅ ରୁ କ୍ଷ ପର୍ଯ୍ୟନ୍ତ 50 ବର୍ଣ୍ଣାବ୍ୟ ନିୟମ। 10 ନମ୍ବର, ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ ତାଙ୍କର କେଉଁ ଇଷ୍ଟଙ୍କୁ ବନ୍ଦନା କରିଛନ୍ତି? କ ଶ୍ରୀରାମ, ଖ ଜଗନ୍ନାଥ, ଗ ବିଷ୍ଣୁ, ଘ ରାଧାକୃଷ୍ଣ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ରାଧାକୃଷ୍ଣ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 11, କାହ୍ନୁଚରଣ ମିଶ୍ର ବିଦଗ୍ଧ ଚିନ୍ତାମଣି ଓ କବି ଅଭିମନ୍ୟୁ ପୁସ୍ତକ ଲେଖି କେଉଁ ପୁରସ୍କାର ପାଇଛନ୍ତି? କ ସାରଳା ସାହିତ୍ୟ ପୁରସ୍କାର, ଖ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଗ ଅତିବଡୀ ଜଗନ୍ନାଥ ପୁରସ୍କାର ଏବଂ ଘ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତେବେ ଏହାର ସଠିକ ଉତ୍ତର ହେବ ଖ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି। 12 ନମ୍ବର, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ସମଗ୍ର କାବ୍ୟର ମୁଖବନ୍ଧ ନିର୍ଯାସିତ? କ 1ମ, ଖ 4ଥ, ଗ 5ମ, ଘ 2। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଚତୁର୍ଥ ବା ଚାରିଥ। 13 ନମ୍ବର। ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦ ଗୁଡ଼ିକରେ ଅଳଙ୍କାରର ପ୍ରାବଲ୍ୟ ଲକ୍ଷ୍ୟ କରାଯାଏ? କ 44ରୁ 45 ଛାନ୍ଦ, ଖ 35ରୁ 36 ଛାନ୍ଦ, ଗ 54ରୁ 55 ଛାନ୍ଦ ଏବଂ ଘ 34ରୁ 35 ଛାନ୍ଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ, 34ରୁ 35 ଛାନ୍ଦ ମଧ୍ୟରେ ଅଳଙ୍କାରର ପ୍ରାବଲ୍ୟତା ଲକ୍ଷ୍ୟ କରାଯାଏ ବିଦଗ୍ଧ ଚିନ୍ତାମଣି କାବ୍ୟରେ। 14 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟକ କିଏ? କ ସୁଦାମା, ଖ ଶ୍ରୀକୃଷ୍ଣ, ଗ ସୁବଳ, ଘ କୌଣସିଟି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଶ୍ରୀକୃଷ୍ଣ ଏହାର କାବ୍ୟର ନାୟକ ଅଟନ୍ତି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟିକା କିଏ? କ ବିଶାଖା, ଖ ପୂର୍ଣ୍ଣମାସୀ, ଗ ଶ୍ରୀରାଧା, ଘ କୌଣସିଟି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ଶ୍ରୀରାଧା ହେଉଛନ୍ତି ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟିକା। 16 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟିକା ଶ୍ରୀରାଧାଙ୍କର ପ୍ରିୟ ସଖୀ କିଏ? କ ମିତ୍ରବିନ୍ଦା, ଖ ବିଶାଖା, ଗ ପୂର୍ଣ୍ଣମାସୀ, ଘ କୌଣସିଟି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ବିଶାଖା ହେଉଛନ୍ତି ଶ୍ରୀରାଧାଙ୍କର ପ୍ରିୟ ସଖୀ। 17 ନମ୍ବର, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏହି ପଂକ୍ତିଟି ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରୁ ଗୃହୀତ? କ ଦଶମ, ଖ ପଞ୍ଚମ, ଗ ଚତୁର୍ଥ, ଘ ପ୍ରଥମ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ପ୍ରଥମ ବା ଏକମ ଛାନ୍ଦରେ ବିଦଗ୍ଧ ଚିନ୍ତାମଣିର ଏହି ପଂକ୍ତିଟି ରହିଅଛି। 18 ନମ୍ବର, ବିବେକ ଗ୍ରାହକ କୋଟି ଆୟୁ ଘେନି, ବଞ୍ଚିଥିଲେ କବି କବିତ୍ୱ କି ହେବ ମ୍ଲାନି ହେ। ଏହି ପଂକ୍ତିରେ ବିବେକ କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? କ ପଣ୍ଡିତ, ଖ ବ୍ରାହ୍ମଣ, ଗ ମୂର୍ଖ, ଘ ରସିକ ପାଠକ ବା ବିବେକୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ, ରସିକ ପାଠକ ବା ବିବେକୀ ମାନଙ୍କ ଅର୍ଥରେ ଏହା ଗ୍ରହଣ କରାଯାଇଛି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ, ଏଉତ୍ତାରୁ ଶିବିଦୁଷ ସାବଧାନେ ଘେନରସ, ନିଶିମୁଖ ଆଗମନ ଦିବସ ଶେଷେ, ବାରୁଣୀ ବେଳାସୀ ରବି ପୂର୍ବେ ଉଦେ ଶଶୀ ଛବି, ରଙ୍ଗିମା ଶୁକ୍ଲିମା ମନୋହର ପ୍ରକାଶ, ସହଜରେ ଶରଦ କାଳ ଋତୁ ମୁଖ ଯତ ତିଥି ନିଶି ମଞ୍ଜୁଳ। ଏହି ପଦରେ କେଉଁ ରାଗର ପ୍ରୟୋଗ ହୋଇଛି? କ କଲ୍ୟାଣୀହାରୀ, ଖ ମଙ୍ଗଳ, ଗ ଚୋଖୀ, ଘ ଚନ୍ତାକାମୋଦୀ। ତେବେ ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଲା ଗ ଚୋଖୀ। 20 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟର କାବ୍ୟ ପୁରୁଷ କିଏ? କ ଶ୍ରୀକୃଷ୍ଣ, ଖ ବଳରାମ, ଗ ସୁଦର୍ଶନ, ଘ ଜଗନ୍ନାଥ। ତେବେ ଏହାର ସଠିକ ଉତ୍ତରଟି ହେବ କ ଶ୍ରୀ କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ବିଭାବରେ ହରିବର ସୁମନର ସରେ, ବିଭାବରେ ହରିବର ସୁମନର ସରେ। ଏହି ପଂକ୍ତିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? କ ଶାନ୍ତ ଯମକ, ଖ ସର୍ବଯମକ, ଗ ମଧ୍ୟ ଯମକ, ଘ ଯମକ। ତେଣୁ ଏଠାରେ ଯେହେତୁ ଦୁଇ ଧାଡି ଯାକ ସମାନ ଭାବରେ ଲେଖା ହେଇଛି, ତେଣୁ ଏଇଠାରେ ସର୍ବଯମକ ହିଁ ପ୍ରଯୁଜ୍ୟ ଅଟେ। ଅପସନ ଖ ସର୍ବଯମକ ହେଲା ଏହାର ଉତ୍ତର। 22 ନମ୍ବର, ଧନ ମୁଖ ଚନ୍ଦ୍ରମାକୁ ମୋ ନେତ୍ର ଚକୋର, ପଦ ସାରସ ମଧୁକୁ ମାନସ ଭ୍ରମର। ଏହି ପଦରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? କ ଦୀପକ, ଖ ଉତ୍ପ୍ରେକ୍ଷା, ଗ ରୂପକ, ଘ ଅପନ୍ନୁତି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, କୌଣସି ଜିନିଷର ଏକ ତୁଳନା ହେଲେ। ସେଇ ସ୍ଥାନରେ ରୂପକ ଅଳଙ୍କାର ହୋଇଥାଏ। ତେବେ ଏଇଠାରେ ମୁଖକୁ ଚନ୍ଦ୍ରମା ସହିତ ତୁଳନା କରାଯାଇଛି। ଧନମୁଖ ଚନ୍ଦ୍ରମାକୁ ମୋନେତ୍ର ଚକୋର। ଏଠାରେ କବିଙ୍କର ନେତ୍ରକୁ ଚକୋର ଏବଂ ତାଙ୍କର ପ୍ରିୟାଙ୍କର ମୁଖକୁ ଚନ୍ଦ୍ରମା ସହିତ ତୁଳନା କରାଯାଇଛି ବା କାବ୍ୟର ନାୟିକାର ମୁଖ ଚନ୍ଦ୍ରମା ସହିତ ତୁଳନା କଲା ବେଳେ ନାୟକ ତାର ନେତ୍ରକୁ ଚକୋର ସହିତ ଯେହେତୁ ତୁଳନା କରାଯାଇଛି, ତେବେ ତେଣୁ ଏଠାରେ ଗ ରୂପକ ଅଳଙ୍କାର ଦେଖା ଦେଇଛି। ତେଣୁ ଅପସନ ଗ ରୂପକ ହେଲା ଏହାର ସଠିକ ଉତ୍ତର। 23 ନମ୍ବର, ଅନଳ ନୁହଇ ଦେହ ଦହଇ ଅସ୍ତ୍ର ନୁହଇ ମରମ ଭେଦଇ ନୁହଇ ତ ଜଳ ବୁଡ଼ାଏ କୂଳ ନୁହଇ ମାଦକ କରେ ବିହ୍ୱଳ ନୁହଇ ବଡ଼ଶୀ ବଳେ ମନ ମୀନ ନିଏ ଆକର୍ଷି। ଏହି ପଦରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ତେବେ କ ଶ୍ଲେଷ, ଖ ବିଭାବନା, ଗ ଉପମା, ଘ ବିଶେଷୋକ୍ତି। ତେବେ ଏଠାରେ ଖ ବିଭାବନାର ପ୍ରୟୋଗ ହୋଇଛି। 24 ନମ୍ବର, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହରା ମୋକଳା ମାଣିକରେ। ଏହି ପଦରେ କେଉଁ ରସର ପ୍ରୟୋଗ ହୋଇଛି? କ ବାତ୍ସଲ୍ୟ ରସ, ଖ ଶାନ୍ତ ରସ, ଗ ବୀର ରସ, ଘ କରୁଣ ରସ। ତେବେ ଏହି ପଂକ୍ତିଟି ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟରେ ଲେଖିଛନ୍ତି। ଆମେ ଏହାକୁ ହାଇସ୍କୁଲ ଲେଭେଲରେ ମଧ୍ୟ ଏହା କବିତା ଆକାରରେ ଆମେ ସାହିତ୍ୟରେ ପଢିଛୁ। ମୋକଳା ମାଣିକରେ କବିତା ସେଇଥିରୁ ଆସିଛି ଏଇଟା। ତେଣୁ ଏଠାରେ ମା ଯଶୋଦାଙ୍କର ଶ୍ରୀକୃଷ୍ଣ ପ୍ରତି ବାତ୍ସଲ୍ୟ ରସ ପ୍ରକଟିତ। ତେଣୁ ଏଠାରେ କ ବାତ୍ସଲ୍ୟ ରସ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ବଡ କଠିନ ସେ ପ୍ରୀତି ପାଳିବା ତୀକ୍ଷ୍ଣ ଅସିଧାରେ ପଥ ଚାଲିବା ଶୂନ୍ୟ ଆରୋହଣ ଠାରୁ କଠିନ ପବନ ଫାନ୍ଦେ ଧରିବା ଲକ୍ଷଣ ପ୍ରୀତିରକ୍ଷା ଠାରେ ଯଥା ପାରଦ ଧରିବା ମୁଠାରେ। ଏହି ପଂକ୍ତି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରୁ ଗୃହୀତ? କ 30, ଖ 31, ଗ 39 ଏବଂ ଘ 32। ତେବେ ଏହାର ସଠିକ ଉତ୍ତରଟି ହେବ ଗ 39 ଛାନ୍ଦ ବା 39 ଛାନ୍ଦରୁ ଏହା ଗୃହୀତ। 26 ନମ୍ବର, କହ ପୀରତି କି ଜାତି ପଦାର୍ଥ କାହୁଁ ଏ ଅଇଲା କେଉଁ ଦଇବ ଏହା ଭିଆଇଲା। ଏହି ପଂକ୍ତି ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରୁ ପରିଗୃହୀତ? କ ଷଷ୍ଠ, ଖ 11, ଗ 8, ଘ 10। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଦଶମ ବା ଦଶମ। 27 ନମ୍ବର, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି କେଉଁ ରାଗରେ ରଚିତ? କ ଗୁଜ୍ଜରୀ, ଖ ବଙ୍ଗଳାଶ୍ରୀ, ଗ ମଙ୍ଗଳ, ଘ ରାମକେରି। ତେବେ ଏହାର ସଠିକ ଉତ୍ତର ହେବ ଗ ମଙ୍ଗଳ। 28 ନମ୍ବର, କୃଷ୍ଣଙ୍କ ବାଲ୍ୟ ପୌଗଣ୍ଡ ଲୀଳା ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରେ ବର୍ଣ୍ଣିତ? କ ପାଞ୍ଚମ, ଖ ତିନ, ଗ ଦୁଇ, ଘ ଚାର୍ଥ। ତେବେ ଏହାର ସଠିକ ଉତ୍ତର ହେଲା ଗ ଦୁଇ ବା ଦ୍ୱିତୀୟ ଛାନ୍ଦରେ ବର୍ଣ୍ଣିତ। 29 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟର ସମଗ୍ର ଦ୍ୱିତୀୟ ଛାନ୍ଦଟି କେଉଁ ଅଳଙ୍କାରରେ ବିଶୋଭିତ? କ ମଧ୍ୟଯମକ, ଖ ଆଦ୍ୟଯମକ, ଗ ପ୍ରାନ୍ତଯମକ, ଘ ସର୍ବଯମକ। ତେବେ ଏଠାରେ ସଠିକ ଉତ୍ତରଟି ହେବ ଖ ଆଦ୍ୟଯମକ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପ୍ରଶ୍ନ ନମ୍ବର 30, ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରେ ଶ୍ରୀକୃଷ୍ଣଙ୍କ କୈଶୋର ବର୍ଣ୍ଣନା ହୋଇଛି? କ ତିନ୍ୟ, ଖ ଦୁଇ, ଗ ଚାର୍ଥ, ଘ ପାଞ୍ଚମ। ତେବେ ଏଠାରେ ସଠିକ ଉତ୍ତରଟି ହେବ କ ତିନ୍ୟ ବା ତୃତୀୟ ଛାନ୍ଦରେ ଶ୍ରୀକୃଷ୍ଣଙ୍କର କିଶୋର ବର୍ଣ୍ଣନା ହୋଇଛି, କୈଶୋର। 31 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟର ତୃତୀୟ ଛାନ୍ଦଟି କେଉଁ ରାଗରେ ରଚିତ? କ ବସନ୍ତ କରାଡି, ଖ ରସକୋଇଲା, ଗ ଗୁଜ୍ଜରୀ, ଘ କଳହଂସ କେଦାର। ତେବେ ଏହାର ସଠିକ ଉତ୍ତରଟି ହେବ ଖ ରସ କୋଇଲା। 32 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟର ତୃତୀୟ ଛାନ୍ଦଟି ସମ୍ପୂର୍ଣ୍ଣ ଭାବେ କେଉଁ ଅଳଙ୍କାରରେ ରଚିତ? କ ମଧ୍ୟଯମକ, ଖ ପ୍ରାନ୍ତଯମକ, ଗ ଯମକ, ଘ ଅତ୍ୟାନୁପ୍ରାସ। ତେବେ ଏଠାରେ ସଠିକ ଉତ୍ତରଟି ହେବ ଘ ଅତ୍ୟାନୁପ୍ରାସ ଅଳଙ୍କାରରେ ରଚିତ। ପ୍ରଶ୍ନ ନମ୍ବର 33, ଶ୍ରୀରାଧାଙ୍କର ଜନ୍ମାଦି ଲକ୍ଷଣ ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରେ ବର୍ଣ୍ଣିତ? କ ଷଷ୍ଠ, ଖ ତୃତୀୟ, ଗ ଚତୁର୍ଥ, ଘ ପଞ୍ଚମ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଚତୁର୍ଥ ଛାନ୍ଦରେ ବର୍ଣ୍ଣିତ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଶ୍ରୀରାଧା ବିଶାଖାଙ୍କ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ପ୍ରେମର ସଂଜ୍ଞା ସ୍ୱରୂପ ବର୍ଣ୍ଣିତ? କ 19, ଖ 29, ଗ 39 ଏବଂ ଘ 40। ତେବେ ଏହାର ସଠିକ ଉତ୍ତରଟି ହେବ ଗ 39 ବା 39 ଛାନ୍ଦରେ ବର୍ଣ୍ଣିତ। 35 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରେ ଶ୍ରୀକୃଷ୍ଣ ମଧୁମଙ୍ଗଳ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ପ୍ରୀତିର ସ୍ୱରୂପ ନିର୍ଦ୍ଧାରଣ କରିଛନ୍ତି? କ 40, ଖ 42, ଗ 39 ଏବଂ ଘ 49। ତେବେ ଏହାର ସଠିକ ଉତ୍ତରଟି ହେବ ଖ 42। 36 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରେ ପ୍ରେମତତ୍ତ୍ୱ ଲକ୍ଷଣ ପ୍ରତିପାଦିତ? କ 72ତମ, ଖ 90ତମ, ଗ 94ତମ ଏବଂ ଘ 96ତମ। ତେବେ ଏଠାରେ ସଠିକ ଉତ୍ତରଟି ହେବ ଗ 94ତମ। ତେବେ ଆଜିର ଭିଡିଓ ଆଲୋଚନାକୁ, ଏମସିକ୍ୟୁ ଆଲୋଚନାକୁ ମୁଁ ଏଇଠାରେ ସମାପ୍ତ କରୁଛି। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଏହିପରି ଓଡ଼ିଆର ବିଭିନ୍ନ କମ୍ପିଟେଟିଭ ଏକ୍ଜାମର ସବଜେକ୍ଟ ଗୁଡ଼ିକର ଏମସିକ୍ୟୁ କିମ୍ବା ବିଷୟବସ୍ତୁ ଆଲୋଚନାର ଭିଡିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।